ମାଆର ସ୍ନେହ ମା ଭଳି ଯତ୍ନ। ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ମା ଭଳି ଭଲ ପାଇଥାନ୍ତି ଶୈଳଶ୍ରୀ ବିହାର ଶୁଭଶ୍ରୀ ଜେନା ଏବଂ ବିଶେଷନଗର ଶୁଭଲକ୍ଷ୍ମୀ ଜେନା। ଜଣେ ବ୍ୟୁଟିସିଆନ, ଅନ୍ୟ ଜଣେ ସ୍ନାତକର ଛାତ୍ରୀ, ଦୁଇଜଣଙ୍କ ନିକଟରେ ଆଧୁନିକତାର ଛାପ ଥିଲେ ମଧ୍ୟ ସେମାନେ ଭୁଲି ନାହାନ୍ତି ପଶୁପ୍ରେମକୁ। ନିଜ କର୍ମମୟ ଜୀବନ ଭିତରୁ ସମୟ ବାହାର କରି ଏମାନେ ଲାଗିପଡ଼ନ୍ତି ବୁଲା ଗାଈ ଓ ଷଣ୍ଢମାନଙ୍କ ସେବାରେ। ସମାଜର ଚାକଚକ୍ୟ ପରିବେଶକୁ ଖାତିର ନ କରି ଆଧୁନିକ ଯୁଗରେ ଏଭଳି କାର୍ଯ୍ୟ କରୁଛନ୍ତି ଦୁହେଁ। ପଶୁପକ୍ଷୀ ପ୍ରେମ ତ ପ୍ରଥମରୁ ସେଇଟା ମନରୁ ଆସେ, ଠିକ୍ ଅଛି। ଏମାନେ ପଶୁପକ୍ଷୀମାନଙ୍କୁ, ସବୁ ଜୀବଜନ୍ତୁମାନଙ୍କ ପ୍ରତି ଭଲ ପାଇବା ବହୁତ ଅଛି। ତ ସେମାନଙ୍କ ପ୍ରତି ମାନେ କାମ, ଖାଇବା ପିଇବାକୁ ଘର ପାଖରେ ଆଗରୁ ଦେଉଥିଲି, କିନ୍ତୁ ଏବେ ଧୀରେ ଧୀରେ ବଡ଼ ଧରଣର ମାନେ କ୍ରିଷ୍ଣା ଭାଇଙ୍କ ପାଇଁ ତାଙ୍କ ସହଯୋଗରେ ଏବେ ଧୀରେ ଧୀରେ ବାହାରେ ବୁଲିକି ଏଇ ଯେଉଁ ଟ୍ରିଟମେଣ୍ଟ କାମ କରୁଛି, ଆଉ ବାକି କୁକୁରମାନଙ୍କର, ଷଣ୍ଢମାନଙ୍କର, ଗାଈମାନଙ୍କର ଯାହା ବି ଟ୍ରିଟମେଣ୍ଟ କାମ କରୁଛି, ଖାଇବାକୁ ଦେଉଛି, ଏମିତି ସବୁ କରୁଛୁ। ଲକଡାଉନ୍ ପାଖରୁ ଏ କାମ ମୁଁ ଆରମ୍ଭ କରିଛି ପ୍ରାୟତଃ। ଆମେ ଏବେ ଷ୍ଟୁଡେଣ୍ଟ ଅଛୁ, ତ ଖାଲି ଆମେ ଭାଇଙ୍କୁ ହେଲ୍ପ କରିପାରୁଛୁ ଫିଜିକାଲି ରହିକି, ଆଉ ଚାକିରି କଲା ପରେ ତ ଆମେ ଫାଇନାନ୍ସିଆଲି ବି ହେଲ୍ପ କରିପାରିବୁ। ଜୀବଜନ୍ତୁଙ୍କୁ ଲାଳନ ପାଳନ କରିବା ସହିତ ବୁଲା ଜୀବଙ୍କୁ ସେବା କରିବା ପର୍ଯ୍ୟନ୍ତ ଏସବୁ ଦୁହେଁ ମନ ଖୋଲି କରିଥାନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ସାଉଁଟୁଛନ୍ତି ପ୍ରଶଂସା। ଆଜିକାଲିକା ପିଲା ହେଇକି ସେମାନେ ଏ କାମ କରୁଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗୁଛି। ତ ଏଇ ପିଲାଙ୍କୁ ମାନିବାକୁ ପଡ଼ିବ, ମୁଁ ତ ବହୁତ ଖୁସି ହେଉଛି। ମୁଁ ତ ଫାର୍ଷ୍ଟ ଭାବିଲି ଏମାନେ ରାସ୍ତାରେ ଯାଉଛନ୍ତି ବୋଧେ, ଦେଖିଲା ବେଳକୁ ସେମାନେ ସେତେବେଳେ ଇଣ୍ଟରେଷ୍ଟ ନେଇକି କାମ କଲେ ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ସେଥିପାଇଁ ଏଠି ହେଇଛି ବେଶୀ। ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଶୁଭଶ୍ରୀ ଓ ଶୁଭଲକ୍ଷ୍ମୀ। ବର୍ତ୍ତମାନ ସମୟରେ ଯଦି କୌଣସି ଝିଅ ନିଜକୁ ଏଭଳି ସେବାରେ ନିୟୋଜିତ କରିପାରୁଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।